ଛାଡ଼ିଗଲା ବର୍ଷା, ଦେଇଗଲା ଦୁଃଖ। ଅଦିନିଆ ବର୍ଷା ବଢ଼ାଇଲା ଚାଷୀଙ୍କ ଦୁର୍ଦ୍ଦଶା, ପାଣିରେ ଭାସୁଛି ଚାଷୀଙ୍କ ଭାଗ୍ୟ। କ୍ଷୟକ୍ଷତି ଆକଳନରେ ବିଳମ୍ବ ନେଇ ଚାଷୀଙ୍କ ଅସନ୍ତୋଷ, ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ତ କ୍ଷତିପୂରଣ। ବାତ୍ୟା ମିକ୍ସୋମ୍ ପ୍ରଭାବରେ ହୋଇଥିବା ବର୍ଷା ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଦେଇଗଲା ଅନେକ ଯନ୍ତ୍ରଣା। ସାରାବାଙ୍ଗ ପଞ୍ଚାୟତ ଭୈଷମୁଣ୍ଡି ଗାଁରେ ଭିଜି ନଷ୍ଟ ହୋଇଯାଇଛି ବର୍ଷଟା ଯାକର ପରିଶ୍ରମ। ବର୍ଷା ଛାଡ଼ିଯିବା ପରେ ବଢ଼ିବାରେ ଲାଗିଛି ଚାଷୀଙ୍କ ଦୁଃଖ। ଗାଁର ଜୋହନ ରାଉତ ଓ ଜଗତ ରାଉତଙ୍କ ଧାନ କ୍ଷେତରେ ଏବେ ଲହଡ଼ି ମାରୁଛି ବର୍ଷା ପାଣି, ଧାନ ନଷ୍ଟ ହେବା ନିଶ୍ଚିତ। ଚାର ଅକଡ଼ କରିଥିଲି, ଆହୁରି ଦୁଇ ଅକଡ଼କେ ଯେନ୍ତା କରି ରପ୍ଟି ଦେଲି, ଆଉ ଦୁଇ ଅକଡ଼ ସବୁ କର୍ପା ରହିଗଲା। ଆଉ ଛୋଟ କିସାନ, ଆଉ କାଣା ଉପାୟ କର୍ମି, ମୋର କୁଟୁମ୍ବକେ କେନ୍ତା ପାଲ୍ମି ବୋଲିକରି ଚିନ୍ତା ଲାଗୁଛେ। ତିନ ଦିନ ହେଲା ବାଜୁଦ ବି ସାରା ମୁଁ ଏରେଇ ଦେଖିନି ଆସବାର, କି ଗ୍ରାମ ସେବକ ବି ଆମର ପଞ୍ଚାୟତର ନି ଆସବାର। କଳାହାଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା କଥା କହିଲେ ନ ସରେ। ବିଲରୁ ନେଇ ଖଳା କଟା ହୋଇ ପଡ଼ିଥିବା ଧାନ ଭିଜିଛି, କଳା ପଡ଼ିଯାଉଛି କପା। ଏବେ ବି 40% କପା ଅମଳ ହୋଇପାରିନାହିଁ। ଧାନ ହେଉ କି କପା, ପାଣି ଖାଇବା ପରେ ଏସବୁର ମୂଲ୍ୟ ଢେର କମିଯିବ, ଯାହାକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ହେଲା ତ ଆଜ୍ଞା ଆମର ସବୁ କ୍ଷତି କରିଦେଲା, ଆମର କପା ଚାଷ ମାନେ ସବୁ ଡମେଞ୍ଚି ଗଲା, କପା ଗଛ ମାନକେ ସବୁ ଭାଙ୍ଗି ରୁଞ୍ଜି ଦେଲା, କପା ଗଛ ମାନେ ମରିଯାଇଛେ, ଧାନ ଚାଷ ବି ସବୁ କାଦନେ ପୁରା ଡୁବି ଗଲା। ମୁଇଁ ଅଧିକାରୀ ମାନଙ୍କର ପାଖେ ଭିଜୁଆଲ ବି ପଠେଇଥିଲି, ଭିଡବ୍ଲୁ ପାଖେ ପଠେଇଥିଲି, ଆର୍ଏ ପାଖେ ପଠେଇଥିଲି, ସେମାନେ ଆମେ ଉପରକୁ ଜଣାଉଛୁ କହିଥିଲେ, ସେମାନେ ଆମର ପାଖେ ନେଇ ଆସିବାର। ଏଯାଏଁ କ୍ଷୟକ୍ଷତି ଆକଳନ ପାଇଁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଗାଁର ୱାର୍ଡ ମେମ୍ବର କୃଷି ଅଧିକାରୀଙ୍କୁ ଚାଷୀଙ୍କ ସମସ୍ୟା ବାବଦରେ ଜଣାଇଛନ୍ତି, କ୍ଷୟକ୍ଷତି ଆକଳନ ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେପି। ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଛେ ଚାଷୀର ଧାନ ଜମିରେ, ଧାନ ଗଜା ହେଇଯାଇଛେ, ଭିଜି ଯାଇଛେ, କପା ନଷ୍ଟ ହେଇଯାଇଛେ, ଆଉ ଯେନ୍ଟାକି କଳା ପଡ଼ିଯିବା, ଧାନ ଗଜା ହେଇଯିବା, ଡିସ୍କଲର୍ ହେଇଯିବା, ଇ ପରିପ୍ରେକ୍ଷୀରେ ଚାଷୀମାନେ ନିରାଶ ହେଇକରି ଅଛନ୍। ଆମର କାଣା ଇଏ ହେବା ବୋଲିକରି ମୁଇଁ ଆପଣଙ୍କର ମାଧ୍ୟମରେ ସରକାରକେ ଜଣଉଛେ, ଧାନରେ କୌଣସି କଟନି ଛଟନି ନାଇଁ କରିକରି କପାରେ ବି ଉଚିତ ମୂଲ୍ୟ ଦିଆଯାଉ, ଆଉ ଚାଷୀଙ୍କୁ ତାର ପ୍ରାପ୍ୟ ମିଳୁ। ଏ ସଦର ବ୍ଲକ ଅଞ୍ଚଳରେ କପା ଚାଷ ହୁଏ, ବ୍ୟାପକ ଭାବରେ କପା ଚାଷ କ୍ଷତି ହେଇଛେ, ଏବଂ ଧାନ ମଧ୍ୟ କ୍ଷେତ୍ରରେ ରହିଗଲା, ଏବଂ ଧାନ ଖୋଲାରେ ରଖିପାରିଲା ଚାଷୀ ଘରକୁ ଆଣି ନେଇପାରିଲା, ବ୍ୟାପକ କ୍ଷୟକ୍ଷତି ହେଇଛେ। ତ ଆମେ ରାଜ୍ୟ ସରକାରକୁ କହୁଛୁ ଯେ ଏ ଯେଉଁ କ୍ଷତି ହେଇଛେ, ତୁରନ୍ତ ଆର୍ଏ ଜରିଆରେ ସମସ୍ତ ଚାଷୀଙ୍କର କ୍ଷୟକ୍ଷତି ଆକଳନ କରିକରି ତାଙ୍କୁ କ୍ଷତିପୂରଣ ଦିଆଯାଉ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର 30 ପଞ୍ଚାୟତରେ ଏଥର 46,000 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ ହୋଇଛି। ଦୁଇ ଦିନ ଝିପିଝିପି ବର୍ଷାରେ ସବୁଠି ଫସଲ କ୍ଷତିଗ୍ରସ୍ତ ହୋଇଛି। କଷ୍ଟେ ମଷ୍ଟେ ଧାନ ଅମଳ କରିଥିବା ଚାଷୀ ମଣ୍ଡି ଖୋଲି ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ଧାନ ରଖିବାକୁ ସୁବିଧାଜନକ ଜାଗା ନାହିଁ, ଏଥିପାଇଁ ଅଧିକାଂଶ ଚାଷୀ ବାଧ୍ୟ ହୋଇ ଖୁବ୍ କମ୍ ମୂଲ୍ୟରେ ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି। କାଁ କର୍ମୁ ଆଜ୍ଞା, ଆରୁ ସବୁ ତ ପଟା ମାରିଲା ଭଲ ହେଇଥିଲା, ସେଟା ଦୁଇ ପଇସା ପାଇମୁ ବୋଲୁଥୁନୁ, ଆର୍ କିଛି ନି ମିଳିନ, 10-20 ବସ୍ତା ହେବାକେ ନି ଯେ କହିନି ହୁଏ, ଆର୍ ତ ବୁଦ୍ଧି ଆମର ବଣା ହେଇଗଲା, ବସରେ 6 ମାସ ଖଟିଥିନୁ, ନି ହେଇପାରିଲା, କାଟିନି ପାରୁନୁ, ଆର୍ କାଁ କର୍ମୁ। 3 ଏକଡ଼ କରିଥିଲି ଆଜ୍ଞା, ବର୍ଷା ଲାଗି ସବୁ ଧାନ ଭଲ ହେଇଥିଲା, ସବୁ କୁହି ଗଲା, ଆରୁ ବର୍ଷା ଲାଗି ଆର୍ କାଁ କରମୁ ଆଜ୍ଞା, କିଛି ସୁବିଧା ନି ମିଳିଲା, ଦେଶି ମୁଁ ମୋ ଲୋକଙ୍କର ତ କ୍ଷତି ବହୁତ ହେବ। ସରକାରଙ୍କର ମଧ୍ୟ ଆମ ନିର୍ଦ୍ଦେଶ ପଳେଇ ଆସିଲା, 6 ବାରରେ ଆମର RDC ଚିଠି କରିଛନ୍ତି ଯେ ସମସ୍ତେ ପ୍ରତି ଇଣ୍ଡିଭିଜୁଆଲ ଚାଷୀଙ୍କର କେତେ ଲସ୍ ହେଇଛି, 33%ରୁ ଅଧିକା ଲସ୍ ହେ ସରକାର ଇନପୁଟ୍ ସବସିଡ଼ି ଦେବେ ବୋଲି କହିଛନ୍ତି। ଆମେ ସବୁ ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦେଇଛୁ RIମାନଙ୍କ ସହିତ ମିଶିକରି ସର୍ଭେ କରିବା ପାଇଁ। ଧାନ ଓଡ଼ିଶାର ପ୍ରମୁଖ ଫସଲ, ଏହା ଉପରେ ନିର୍ଭରଶୀଳ ଓଡ଼ିଶା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ବହୁ କଷ୍ଟରେ ଫସଲ ଉତ୍ପାଦନ କରୁଥିବା ଚାଷୀ ସରକାରୀ ଅବହେଳାରୁ ଭୋଗୁଛନ୍ତି ଦୁର୍ଦ୍ଦଶା। ଫସଲ ନଷ୍ଟ କ୍ଷେତ୍ରରେ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଉ ନଥିବା ଅଭିଯୋଗ ହୁଏ, ଫଳରେ ଚାଷୀଙ୍କୁ ମିଳେ ନାହିଁ ସଠିକ୍ କ୍ଷତିପୂରଣ। ଏବେ ଫସଲ ବୀମା ନେଇ ସମସ୍ୟା ନଥିବା ବେଳେ ଠିକ୍ ଭାବେ କ୍ଷୟକ୍ଷତି ଆକଳନ କରିବେ ତ ସରକାର? କ୍ଷତିଗ୍ରସ୍ତ ପ୍ରକୃତ ଚାଷୀଙ୍କୁ ମିଳିବ ତ କ୍ଷତିପୂରଣ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ସହ କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।